ଆଜ୍ଞା ଆଉ କେତେ ସତ କଥା କହିବି ଆଜ୍ଞା, ଏବେ ଯେଉଁ ସତ କଥା ଗୁଡ଼ା ଦେଖୁଛି, ମାତ୍ର ମୁଁ ଦେଖିକି ତାଟକା ହେଇପଡ଼ୁଛି, ଯେଉଁ ଯେଉଁ ଜାଗାରୁ ମାନେ କୋଉ ଜାଗାର ନା ମାତ୍ର କୋଉଠି ପଡୁଛି, ଯେମିତି ଆମର ଓଡ଼ିଶା ବାହାରକୁ କୋଉଠି ଯିବ ଏମିତି ଏମିତି ଓଡ଼ିଶାର ଗୋଟେ ଗୋଟେ ଜାଗା ମାତ୍ର ଅଛି ଯାହାର ନାଁ କହିଲେ ସମସ୍ତଙ୍କ ମୁହଁରେ ସ୍ମାଇଲଟେ ପଳେଇ ଆସିବାର, ଆଉ କହିବାର ଆଜ୍ଞା ସତେ ବାକି ଜାଗା ଟିକେ ଟିକେ ଫୁର୍ସତ ମିଳିଲେ ଆମେ ବି ଟିକେ ସେଇଠିକି ବୁଲିବାକୁ ଯାଆନ୍ତୁ, ଆଉ ଆମ ରାଜ୍ୟର ଲୋକମାନେ ବି ଯେତେବେଳେ ଫୁର୍ସତ ପାଆନ୍ତି ସ୍ପେଶିଆଲି ଟାଇମ୍ ବାହାର କରି ସେଠି ଦେଖିବାକୁ ଯାଆନ୍ତି, ବୁଲିବାକୁ ଯାଆନ୍ତି, ଟାଇମ୍ ସ୍ପେଣ୍ଡ କରିବାକୁ ଯାଆନ୍ତି। କିନ୍ତୁ କେବେ କେହି ଭାବିଛନ୍ତି ସେଟା ଯଦି ଦର୍ଶନୀୟ ସ୍ଥାନ ହେଇଥିବ, ସ୍ପେଶାଲ ପ୍ଲେସ୍ ହେଇଥିବ, ଆଉ ତାକୁ ରକ୍ଷଣାବେକ୍ଷଣ କରାହଉନଥିବ, ଫୁଲ ଟଙ୍କା ଆଣିକି କରାହେଇଯାଉଥିବ, ତାହେଲେ ଆପଣ କେମିତି ଲାଗିବ? ମୋର ତ ରକ୍ତ ଗରମ ହେଇପଡ଼ୁଛି, ଖାଲି ସେ ପାଣି ଦେଖି ଯା ଥଣ୍ଡା ହେଇଯାଉଛି ହେଲେ କ'ଣ ହବ? ସେଠି ଲକ୍ଷ ଲକ୍ଷ ଲୋକମାନଙ୍କର ଜୀବନ ମିନିଟ୍ରେ ଚାଲିଯିବାର କାଣ୍ଡ କାରଖାନା କରାହେଇଛି କ'ଣ ପାଇଁ? ଏଡ଼େ ବଡ଼ ଜାଗାଟେ, ସେଇଠି କେତେ କେତେ ଟଙ୍କା ଆସୁଛି, ମାତ୍ର ତାକୁ ସବୁ ଚଳି କରିଦେଉଛନ୍ତି। ଏବେ ଆପଣ କହିବେ ଚାନ୍ଦିନୀ ଏତେ କଥା କ'ଣ, ଆଗ କହ କେଉଁ ଜାଗା? ଆଜ୍ଞା ଆମର ସମସ୍ତଙ୍କ ଫେଭରେଟ୍ ପ୍ଲେସ୍ ଚିଲିକା। କାଳିଯାଇ ପାହାଡ଼ ଦେଖିବାକୁ ହଉ, ଚିଲିକା ଦେଖିବାକୁ ହଉ, ପକ୍ଷୀମାନଙ୍କୁ ଦେଖିବାକୁ ହଉ, ଶୀତ ଦିନ ହଉ, ଖରାଦିନ ହଉ, ଯେବେ ବି ଦିନ ହଉ, ଆମେ ସବୁବେଳେ ମାତ୍ର ଚେଷ୍ଟା କରିଥାଉ ସେଇଠି ଯାଇ ଟିକେ ବୁଲି ଆଇବା। ମାତ୍ର କିସ କରିବା, ସେଇଠି ଗଲେ ତ କିଛିର ସୁବିଧା ନାହିଁ, ସବୁ ଟଙ୍କା ପତ୍ର ଚଳ କରିଦେଉଛନ୍ତି। ମୁଁ କହୁଛି ଆଉ ଭାଇନା କହୁଛନ୍ତି ବା, ଭାବୁଛୁ ବୋଧେ ଆମ ଅଞ୍ଚଳବାସୀ ମାନେ ବୁଝିପାରୁନାହାନ୍ତି ଭେସାଲ କେତେବେଳେ ଚାଲୁଛି, ସବୁବେଳେ ଭେସାଲ ଖରାପ, ସବୁବେଳେ ପାମ୍ପଲେଟ୍ ମରା ହେଉଛି ଯେ ଫେରି ଚଳାଚଳ ବନ୍ଦ, ଯେ କେତେବେଳେ ଚାଲିବ, ପଇସା ମାନେ ଅଧିକ ପଇସା ଆସୁଛି କିନ୍ତୁ ଠିକ୍ କାମରେ ଲାଗିପାରୁନି, ଆଉ ଯେତିକି ପଇସା ଭେସାଲରେ ଖର୍ଚ୍ଚ ହେଲାଣି ବୋଧ ହୁଏ ବ୍ରିଜ ବୋଧେ ହେଇଯାଉନାଣି। ଠିକ କହୁଛନ୍ତି ଆଜ୍ଞା, ଆଜ୍ଞା କ'ଣ ଠିକ ଅଛି ନା, ଆଖିରେ ଦେଖିଥିବା କଥା କ'ଣ ପାଶ୍ୱରେ ଯିବି ମୁଁ? ଆଜ୍ଞା ଦେଖନ୍ତୁ ଶିଉଳି ପଟା ପଟା କେମିତି ଧରିଛି ତାଇଁରେ, ସେଟା ଜଙ୍କ ଲାଗିଗଲାଣି ସେ ଯୋଉ ଉପରଟା, ଆଉ ଏପଟେ ଗୋଟିଏ ଡଙ୍ଗାରେ କେତେ ଜଣ ଲୋକ ଆକା ପାର ହବାକୁ ବଇଛନ୍ତି। ଆପଣ ନିଜେ ଚିନ୍ତା କରନ୍ତୁ, ପାଣି ବୋଇଲେ ଯେତିକି ଭଲ ସେତିକି ଆକା ଖରାପ, ଦର୍ଶନୀୟ ସ୍ଥାନ ସେତେବେଳେ ଯାଏଁ ଭଲ ଯେତେବେଳେ ସେଇଠି ଆମର ସବୁ ପ୍ରକାର ମାତ୍ର ସୁରକ୍ଷା ଥିବ। ଯଦି ଆମେ ବୁଲିବାକୁ ଯାଉଥିବା ଆମ ବଂଶ ବୁଡ଼ିଯିବ, ସେ ଜାଗାକୁ ବୁଲିବାକୁ ଯିବୁ କ'ଣ ପାଇଁ? ଆଉ ସବୁ ଦର୍ଶନୀୟ ସ୍ଥାନ ଯଦି ଚିକି ଚିକି ହେଇକି ଥିବ, ଆଉ ମେନ୍ ମେନ୍ ଦର୍ଶନୀୟ ସ୍ଥାନ ଯଦି ଏଇ ଅବସ୍ଥା ହେଇଥିବ, ଆମେ କହିବୁ କାହାକୁ ଶୁଣିବ କିଏ? କହିବା ନ କହୁଛନ୍ତି, ଆମେ ବି ଶୁଣିବୁ, ଆପଣ ବି ଶୁଣିବୁ। ଅନୁଭୂତି କରୁଛୁ ଯେ ଏ ସରକାରଙ୍କର ପ୍ରଭାବ ପଡ଼ୁଛି ୟାଙ୍କ ଉପରେ, ଇଏ ବନ୍ଦ କରୁଛନ୍ତି ଥରକୁ ଥର କି ନାଇଁ, ଏଠି ଯେଉଁ CDA ଯିଏ ଚିଫ୍ ଅଛନ୍ତି ସିଏ ତାଙ୍କ ଲାଭାଂଶ ଉଠାଇବା ପାଇଁ ଥରକୁ ଥର ଏମିତି ପ୍ରୋବ୍ଲେମ୍ କରାଉଛନ୍ତି କି ଯାନ୍ତ୍ରିକ ତ୍ରୁଟି ଦେଖାଇକିରି ବହୁ ଦିନ ବହୁ ସମୟ ଧରି ବନ୍ଦ କରି ରଖୁଛନ୍ତି, ବନ୍ଦ ହେଇଯାଉଛି। ହେ ଭାଇ, ମୁଁ ମାତ୍ର ସେଇଠି ଆଉ କେବେ ବି ଯିବିନି। କେଡ଼େ କଥା ହେଲା ଆଜ୍ଞା, ଏଇଠି ଯଦି ଯାଉଥିବ ଆଉ ବନ୍ଦ ହେଇଯିବ, ଭାବିଲେ ମୁଁ ତ ଦେହ କ'ଣ ହେଇଯାଉଛି। ମୁଁ ସେ ପାଣି ଆଉ ଡଙ୍ଗା କଥା ହେତୁ ପକେଇଲେ ମୁଁ ପୁରା କେରକେରା। ପ୍ରଭାବ ପଡ଼ୁଛି ୟାଙ୍କ ଉପରେ, ଇଏ ବନ୍ଦ କରୁଛନ୍ତି ଥରକୁ ଥର କି ନାଇଁ, ଏଠି ଯେଉଁ CDA ଯିଏ ଚିଫ୍ ଅଛନ୍ତି ସିଏ ତାଙ୍କ ଲାଭାଂଶ ଉଠାଇବା ପାଇଁ ଥରକୁ ଥର ଏମିତି ପ୍ରୋବ୍ଲେମ୍ କରାଉଛନ୍ତି କି ଯାନ୍ତ୍ରିକ ତ୍ରୁଟି ଦେଖାଇକିରି ବହୁ ଦିନ ବହୁ ସମୟ ଧରି ବନ୍ଦ କରି ରଖୁଛନ୍ତି। ବର୍ତ୍ତମାନ ହଇରାଣ ହରକତ ହେଉଛନ୍ତି, ଗୋଟେ ଯାତ୍ରୀବାହୀ ଡଙ୍ଗାରେ ଯେତିକି ଲୋଡ଼୍ ନେବା କଥା ତାଠୁ 2 ଗୁଣା 3 ଗୁଣା ଲୋଡ଼୍ ନେଉଛନ୍ତି। ଆଜ୍ଞା ଆପଣ ଯୋଉ 2 ଯନ୍ତ୍ର ଦେଇଛନ୍ତି ସେ କେମିତି ଡଙ୍କ ମୋଡ଼ି ହେଇ ପଡ଼ିଛନ୍ତି ସେଇଟା ଆପଣ ବି ଜାଣିଛନ୍ତି, ଆଉ ଡଙ୍ଗାରେ ଯୋଉ ଲୋକମାନେ ଯାଉଛନ୍ତି ସେମାନେ ତ ଯିବେ କିସ ପାଇଁ? ସେମାନେ ତ ସେଇଥିରେ ହିଁ ଜୀବିକା ନିର୍ବାହ କରୁଛନ୍ତି, ତାଙ୍କେ ଯଦି ସେଇଠି ରୋଜଗାର ନ କରିବେ ତାଇଁରେ ସେଇଠିକି ନ ଯିବେ, ତାଙ୍କ ଘର କିଏ ଚଳିବ? ଏଇ ଟଙ୍କିକା ଚାଉଳରେ ଚଳିବନି ତ, ତାଙ୍କେ ବି ଲୋଡ଼ା ପଇସା ପତ୍ର, ତାଙ୍କ ପିଲା ପାଠ ପଢ଼ିବେ କି ତାଙ୍କ ଘର ଲୋକକୁ ପଇସା ଲୋଡ଼ା ଥିବ। ହେଲେ ଭାବନ୍ତୁ ଯୋଉ ଡଙ୍ଗାରେ ଏମାନେ ଯାଉଛନ୍ତି ସିଏ କ'ଣ ସୁରକ୍ଷିତରେ ଯାଉଛନ୍ତି? ଆଉ ପାଣି ଆଉ ଏ ଡଙ୍ଗାର ଅବସ୍ଥା ଦେଖିକି କିଏ ବି ତ କହିଦେବ, ମାତ୍ର ଏମାନେ ଯୋଉ ଅବସ୍ଥାରେ ନଦୀ ପାରି ହଉଛନ୍ତି, ମା କାଳି ଯାଇ ଭରସା। ପ୍ରଭାବ ପଡ଼ୁଛି ୟାଙ୍କ ଉପରେ, ଇଏ ବନ୍ଦ କରୁଛନ୍ତି ଥରକୁ ଥର କି ନାଇଁ, ଏଠି ଯେଉଁ CDA ଯିଏ ଚିଫ୍ ଅଛନ୍ତି
सी तांको लाभांश उठाई थरक थर एम प्रोब्लेम कराऊंट कि जांत्रिक त्रुटि देखकर बहुत दिन बहु समय धरी बंद कर रखुं वर्तमान हईराण हरकत हो गोटे जातवाही डंगा जीक लोड नवा कथा ताठ दि गुणा तीन गुणा लोड नौ से गवर्नमेंट हि जाए मात्र से गुलूगुलू रे टा खर्च होते रिक्वेस्ट कर दीटा जंत्र मागिले कि पोलो करिया कहले से भी पैसा खाइबे किंतु आपण मानक पाखरे आपण मानक प्राप्य पहुँचियो ना कौन पई कहले पहुँचियार थिले मात्र आज पर्यंत पहुँची जाइथांता चिल्लिकार कथा कहिले कालीजाईर कथा कहिले कोड कोड लोक जानि पारिबे आरे आंके जानि परनंती एठी लोक माने जीवन को पानी छोड़े डंगा रे जाउछंती जंत्र देखिला लकु मल्ला ने कमर पड़ुची प्रत्येक दिन आपण देखिबे से कृष्ण प्रसाद ब्रह्मगिरी रु कृष्ण प्रसाद जीवा पई लक्ष हजार हजार लोक केवल डंगा उपर निर्भर करते लोक मैंने अपर्याप्त भाव में डंगे जानवाहन नौ लोक मैंने किसी रोजगार से विपद संकुल भाव में जो प्रकार भाव में यात्री भाई मानक नहीं जाए सीढ़ी आखि बंद करके बस तार बहुत टंका बहुत कोटी कोटी टंका आसुची किंतु से केमिति बाट बणा हो सरकार उपरस्थल तर स्तर समस्ते से संपुक्त अच्छा यथाशीघ्र सी डी एर जो तथ्य अच्छी जनसाधारण पाखे लोकलोचन आणतु एवं आमर जो दाबी ब्रिज करतु नचे चारिटा भाषापल भाषापल गमनागमन तैयारी करतु केडे कथा है भाई से काली जाई माँ जानती एम मुंडे के बुद्धि पशु लोक मैंने विपद संकु केबे उद्धार पाइबे आई के आउ चारिटी जंत्र हो ब्रिज टे हो बनी देबे